ରାଜ୍ୟବାସୀଙ୍କ ଚାପରେ ଭାଙ୍ଗିଲା ସରକାରଙ୍କ ଅହଙ୍କାର। ରଥଯାତ୍ରା ଆଇନ ବିଭାଗ ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ବିନା ଭକ୍ତରେ ରଥଯାତ୍ରା କରାଇବା ନେଇ ଗଜପତି ମହାରାଜ ଚିଠି ଲେଖିବା ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆଇନ ଅନୁମୋଦିତ ପଦକ୍ଷେପ ନେବେ ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି। ତେବେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ରଖିଥିବା ପକ୍ଷ ନେଇ ଆଇନ ବିଭାଗ ଯାହା ଦର୍ଶାଇଛି ତାହା ଆଉ ଏକ ମିଛକୁ ସାମ୍ନାକୁ ଆଣୁଛି। ଆଇନ ବିଭାଗ ଦର୍ଶାଇଛି 18 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହୋଇଥିଲା ସେଥିରେ ସରକାର ରାଜ୍ୟରେ ହେଉଥିବା ହଜାର ହଜାର ସଂଖ୍ୟାରେ ରଥଯାତ୍ରା ନେଇ ତାଙ୍କ ପକ୍ଷ ରଖିଥିଲେ, କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ ପିଆଇଏଲ୍ ହୋଇଥିଲା ତାହା ପୁରୀ ରଥଯାତ୍ରା ସମ୍ବନ୍ଧରେ ଥିଲା। ପିଟିସନକାରୀ ପୁରୀରେ ରଥଯାତ୍ରା ସମୟରେ 10-12 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି କହିଥିଲେ। ପିଟିସନଙ୍କ ଯୁକ୍ତିକୁ ଗ୍ରହଣ କରିନେଇଥିଲେ ରାଜ୍ୟ ସରକାରଙ୍କ ଓକିଲ, ବିନା ଭକ୍ତରେ ରଥଯାତ୍ରା ସମ୍ପର୍କରେ କହିଲେ ନାହିଁ। ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ ସେଥିରେ ବି ଉଲ୍ଲେଖ ଥିଲା ରଥଯାତ୍ରା ବେଳେ 10-12 ଲକ୍ଷ ଭକ୍ତଙ୍କ ସମାଗମ ହେବ। ସାରା ରାଜ୍ୟ କଥା ନୁହେଁ, କେବଳ ପୁରୀ ରଥଯାତ୍ରା କଥା ହିଁ କୁହାଯାଇଥିଲା, ଖାଲି ସେତିକି ନୁହେଁ। ଆଇନ ବିଭାଗ ତା ପ୍ରେସ୍ ରିଲିଜ୍ରେ ଦର୍ଶାଇଛି 20 ତାରିଖରେ ଗଜପତି ଚିଠି ଲେଖିବା ପରେ ରାଜ୍ୟ ସରକାର ଆସନ୍ତାକାଲି ଆଇନ ଅନୁମୋଦିତ ପଦକ୍ଷେପ ନେବେ, କିନ୍ତୁ ମେ 30 ଓ ଜୁନ 5ରେ ମନ୍ଦିର ପରିଚାଳନା କମିଟିରେ ବିନା ଭକ୍ତରେ ରଥଯାତ୍ରା ହେବା ନେଇ ନିଷ୍ପତ୍ତି ହୋଇଥିଲା ଏବଂ ଏ ନେଇ ରାଜ୍ୟ ସରକାରଙ୍କୁ ବି ଅବଗତ କରାଯାଇଥିଲା। ସେତେବେଳେ ଏକଥାକୁ ସୁପ୍ରିମକୋର୍ଟରେ କାହିଁକି ରଖିଲେ ନାହିଁ ରାଜ୍ୟ ସରକାର, ଯାହାକୁ ନେଇ ଏବେ ପ୍ରଶ୍ନ। ନିଜ ମିଛରେ ଫସି ଯାଇଛି ଆଇନ ବିଭାଗ, ସତକୁ ଲୁଚାଇବା ପାଇଁ ଗୋଟିଏ ପରେ ଗୋଟିଏ ମିଛ, ଯାହାକୁ ରଥଯାତ୍ରା ନ କରାଇବାର ଷଡ଼ଯନ୍ତ୍ରକୁ ସ୍ପଷ୍ଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।